ମହାକର୍ଷଣ କ'ଣ, ସେ ବିଷୟରେ ଆମେ ଜାଣିବା ଯେ ଆମେ ଜାଣିଛେ ଯେ ପୃଥିବୀ ଉପରେ କିଛି ଉଚ୍ଚତାରେ ପଡ଼ୁଥିବା ବସ୍ତୁର ଗତି, ଠିକ୍ ନା ନାହିଁ, ତା'ର ଦିଗଟା ସର୍ବଦା ପୃଥିବୀର କେନ୍ଦ୍ର ଆଡ଼କୁ ନିମ୍ନଗାମୀ ହୋଇଥାଏ। କ'ଣ? ଆମେ ଯେକୌଣସି ଗୋଟେ ବସ୍ତୁ ପକାଇବା, ଉପରକୁ ପକାଇବା, ମନେକର ଗୋଟେ ବଲ୍ଟି ଉପରକୁ ପକାଇବା, ତାହେଲେ କ'ଣ ହେବ? ସେ ପୃଥିବୀ ଆଡ଼କୁ ଆକର୍ଷଣ ହୋଇଥାଏ ନା ହୋଇନଥାଏ? ହୋଇଥାଏ। ତ ଦେଖିବାକୁ ଗଲେ ଯେ ମନେକର ଆଉ ଗୋଟେ ଦେଖିବା ଉଦାହରଣ ଦେଖିଲେ, ସୂର୍ଯ୍ୟ ଚତୁର୍ଦିଗରେ ଗ୍ରହମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୂର୍ଣ୍ଣନ କରନ୍ତି। ବୁଝିହେଉଛି ନା ନାହିଁ? ଏଇଠି ଲେଖା ହେଇଛି। ତା ମାନେ ଏଇସବୁ କ୍ଷେତ୍ରରେ ଉଚ୍ଚରୁ ତଳକୁ ପଡ଼ୁଥିବା ବସ୍ତୁ ଉପରେ ଏବଂ ଘୂର୍ଣ୍ଣନରତ ଗ୍ରହ ଓ ଚନ୍ଦ୍ର ଉପରେ ନିଶ୍ଚିତ ଭାବେ କୌଣସି ବାହ୍ୟବଳ କାର୍ଯ୍ୟ କରୁଛି। ବୁଝିହେଉଛି ନା ନାହିଁ? କୌଣସି ବସ୍ତୁକୁ ଆମେ ଯଦି ଉପରକୁ ପକାଇବା, ତା ତଳକୁ ଆସୁଛି। ସେ ଉଚ୍ଚରୁ ପଡ଼ୁଥିବା ବସ୍ତୁ ହଉ କି ଆମର ଯେଉଁ ଗ୍ରହ ହଉ କି ଉପଗ୍ରହ ଯେଉଁ ଘୂର୍ଣ୍ଣନ ହୁଏ, ତାମାନେ ତାଙ୍କ ଭିତରେ କିଛି ଗୋଟେ ବାହ୍ୟ ବଳ କାର୍ଯ୍ୟ କରୁଛି। ତ ଏଇ ବଳକୁ, ଏଇ ଯେଉଁ ବାହ୍ୟ ବଳ ଯେଉଁ ହେଉଛି, ଇଏ ଆଇଜାକ୍ ନ୍ୟୁଟନ୍ ଅନୁଧ୍ୟାନ କଲେ। ଅନୁଧ୍ୟାନ କରି ଜାଣିପାରିଲେ ଯେ ଇଏ ହେଉଛି ଗୋଟେ ମହାକର୍ଷଣ ବଳ ବୋଲି ସେ ନିଜେ କୁହାଗଲା। ତ ଏଇ ଯେଉଁ ବଳ ଲକ୍ଷଣ ଏକ ଅଭିନ୍ନ, ତ ସେଇ ବଳକୁ ମହାକର୍ଷଣ ବଳ ବୋଲି ସାର୍ ଆଇଜାକ୍ ନ୍ୟୁଟନ୍ ଅନୁଧ୍ୟାନ କରି କହିଥିଲେ। ବୁଝି ହେଉଛି ନା ନାହିଁ? ତାହେଲେ କ'ଣ ବୁଝିଲ ନା ଗୋଟେ କିଛି ଉଚ୍ଚତାରୁ ଗୋଟେ ବଲ୍ଟି ଗୋଟେ ଉପରୁ ତଳକୁ ଖସିବା, ବୁଝିହେଉଛି ନା ନାହିଁ, କି ଗୋଟେ ଗ୍ରହ ଉପଗ୍ରହ ଯେଉଁ ଘୂର୍ଣ୍ଣନରତ, ତ ସେମାନଙ୍କ ଭିତରେ ଯେଉଁ ବଳ ପ୍ରୟୋଗ ହେଉଛି, ବାହ୍ୟ ବଳ କାର୍ଯ୍ୟ କରୁଛି, ସେ ବଳକୁ ସେ ମହାକର୍ଷଣ ବଳ ବୋଲି ଆଖ୍ୟା ବା କୁହାଗଲା। ତାପରେ ଆମେ ଦେଖିବା, ଏ ଦେଖିବା ତାହେଲେ ମହାକର୍ଷଣ କ'ଣ? ଏଠି ଆମେ ଜାଣିଛୁ ଯେ ପୃଥିବୀ ଚାରିପଟେ ଚନ୍ଦ୍ର ଘୂର୍ଣ୍ଣନ କରେ। ଗୋଟିଏ ବସ୍ତୁକୁ ଉପରକୁ ଫିଙ୍ଗିଲେ ଏହା କିଛି ଉଚ୍ଚତାକୁ ଯାଇ ପୁନଶ୍ଚ ତଳକୁ ଖସି ପଡ଼େ। ଥରେ ସାର୍ ଆଇଜାକ୍ ନ୍ୟୁଟନ୍ ଏକ ଗଛ ତଳେ ବସିଥିବା ବେଳେ ଗଛରୁ ଗୋଟିଏ ସେଓ ଛିଡ଼ି ତାଙ୍କ ସମ୍ମୁଖରେ ପଡ଼ିଲା। ତ ଏଇ ଘଟଣାରେ ସେ ନ୍ୟୁଟନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କଲା। କ'ଣ ନା ସେ ଭାବିଲେ, ଯଦି ପୃଥିବୀ ସେଓଟିକୁ ନିଜ ଆଡ଼କୁ ଆକର୍ଷଣ କରିପାରୁଛି, ତେବେ ପୃଥିବୀ କ'ଣ ଚନ୍ଦ୍ରକୁ ମଧ୍ୟ ନିଜ ଆଡ଼କୁ ଆକର୍ଷଣ କରେ? ଉଭୟ କ୍ଷେତ୍ରରେ ପ୍ରଯୁକ୍ତ ବଳ କ'ଣ ଏକ ପ୍ରକାର? ତ ସେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଉଭୟ କ୍ଷେତ୍ରରେ ଏକ ପ୍ରକାର କାର୍ଯ୍ୟକାରୀ ବଳ, ଏକ ପ୍ରକାର ବଳ କାର୍ଯ୍ୟକାରୀ ହେଉଛି। ତାହେଲେ କ'ଣ, ସେ ବିଷୟରେ ଆମେ ଆଉ ଟିକେ ଅଧିକା ଜାଣିବା। ଏଠି ଦେଖ, ଚିତ୍ରରେ କ'ଣ ଦେଇଛି ନା ଗୋଟିଏ ବାଳକଟି ସେ ଗୋଟେ ସୂତାକୁ ଗୋଟେ ବସ୍ତୁସ୍ଥ ଗୋଟେ ଗୋଲକଟେ ବାନ୍ଧି ସେ କ'ଣ ଘୁରଉଥିବାର ଦେଖାଯାଉଛି। ତାହେଲେ ଏଠି କ'ଣ ଦେଖୁଛୁ? ଏଠି ଯେଉଁ ପିଲାଟି ଘୁରଉଛି, ତ ଘୂର୍ଣ୍ଣରତ ଗୋଲକରେ ତା'ର ପରିବେଗର ପରିବର୍ତ୍ତନ ଯୋଗୁଁ କିଛି ତ୍ୱରଣ ସୃଷ୍ଟି ହେଉଛି। ବୁଝି ହେଉଛି ନା ନାହିଁ? ଯେତେବେଳେ ଗୋଟେ ଏଇ ଘୂର୍ଣ୍ଣନ ଯେତେବେଳେ ଘୁରୁଛି ଗୋଟିଏ ଜାଗାରୁ ଆଉ ଜାଗା, ତାହେଲେ ତା ପରିବେଗର ପରିବର୍ତ୍ତନ ଯୋଗୁଁ କିଛି ତ୍ୱରଣ ସୃଷ୍ଟି ହେଉଛି। ତ ଏଇ ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହେଲା, ତାହେଲେ ଏଠି କେନ୍ଦ୍ର ଭିସାରୀ, ଗୋଟେ କେନ୍ଦ୍ରରେ ବଳ ସୃଷ୍ଟି ହେଲା, ତାହାକୁ କେନ୍ଦ୍ର ଭିସାରୀ ବଳ କୁହାଗଲା। ବୁଝି ହେଉଛି ନା ବୁଝି ହେଉନି? ଯେତେବେଳେ ଗୋଟେ ଘୂର୍ଣ୍ଣରତ ଗୋଲକ ତାର ପରିବେଗ ଯେଉଁ ତ୍ୱରଣ ସୃଷ୍ଟି ହେଉଛି, ସେ ତ୍ୱରଣଟା ଯେଉଁ ବଳ ଦ୍ୱାରା ସୃଷ୍ଟି ହେଉଛି, ତାହାକୁ ଆମେ କ'ଣ କହିବା? କେନ୍ଦ୍ର ଭିସାରୀ ବଳ କୁହାଗଲା। ଏଠି ଅଛି, ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏ ଯେଉଁ କେନ୍ଦ୍ର ଭିସାରୀ ବଳ କ'ଣ ହେବା, ସୃଷ୍ଟି ହେବା ଦ୍ୱାରା ତାହେଲେ କ'ଣ ହୁଏ? ଏହି ବଳର ଦିଗ ସର୍ବଦା ବୃତ୍ତାକାର ଘୂର୍ଣ୍ଣନା ପଥର କେନ୍ଦ୍ର ଆଡ଼କୁ ରହିଥାଏ। ତାହେଲେ ଏଇଠି ଚିତ୍ର ଦେଖିବା, ଯେତେବେଳେ ଏଇ ପିଲାଟି ବୁଲଉଛି, ତାହେଲେ ତା ବଳଟା ସବୁବେଳେ କେନ୍ଦ୍ରରେ ହିଁ ସୃଷ୍ଟି ବା କେନ୍ଦ୍ର ଆଡ଼କୁ ହିଁ ରହିଥାଏ। ତାହେଲେ ଆମେ ଜାଣିଛେ ବଳର କ'ଣ ସୂତ୍ର? ବଳର ସୂତ୍ର ହେଉଛି ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ବଳର ସୂତ୍ର କ'ଣ? F is equal to ma। ବୁଝିପାରୁଛ ନା ନାହିଁ? ତାହେଲେ ଫୋର୍ସ ହେଉଛି ମାସ୍ ଇଣ୍ଟୁ ଏକ୍ସେଲେରେସନ୍। ତାହେଲେ ତ୍ୱରଣ, ତାମାନେ ବସ୍ତୁତ୍ୱ ତ୍ୱରଣ। ତାହେଲେ ତ୍ୱରଣଟା ସୃଷ୍ଟି ହେବ କିପରି? ଏମ୍ଟା ଗୁଣା ହେଇ ସେପଟେ ହରା ହେବ, ତାମାନେ ଏଫ୍ ବାଇ ଏମ୍। ଯଦି ପ୍ରଯୁକ୍ତ ବଳ ସ୍ଥିର ରୁହେ, ଯଦି ପ୍ରଯୁକ୍ତ ବଳଟା ସ୍ଥିର ରୁହେ, ତାହେଲେ ଏକ୍ସେଲେରେସନ୍ ବା ତ୍ୱରଣଟା, ଏକ୍ସେଲେରେସନ୍ କ'ଣ? Inverse proportional to m। ବୁଝି ହେଉଛି ନା ନାହିଁ? ତାହେଲେ ଏହି ସ୍ଥିର ବଳ ଦ୍ୱାରା ବସ୍ତୁରେ ସୃଷ୍ଟି ହେଉଥିବା ଯେଉଁ ତ୍ୱରଣ, ବସ୍ତୁର ବସ୍ତୁତ୍ୱ ସହିତ ପ୍ରତିଲୋମପାତି। ଦେଖିଲ, ବସ୍ତୁର ବସ୍ତୁତ୍ୱ ସହିତ ପ୍ରତିଲୋମପାତି ନା ନାହିଁ ଯେ a inverse proportional to m ବା ଏ ବା ଯେଉଁ ତ୍ୱରଣ ଯିଏ ସେ ବସ୍ତୁତ୍ୱ ସହିତ, ବସ୍ତୁର ସୃଷ୍ଟି ହେଉଥିବା ତ୍ୱରଣଟା ବସ୍ତୁତ୍ୱ ସହିତ ପ୍ରତିଲୋମପାତି। ବୁଝିଲା ନା ନାହିଁ? ତାହେଲେ ଯେ ଏହି ସ୍ଥିର ବଳ ଦ୍ୱାରା ବସ୍ତୁରେ ସୃଷ୍ଟି ହେଉଥିବା ତ୍ୱରଣଟା ବସ୍ତୁତ୍ୱ ସହିତ କ'ଣ ପ୍ରତିଲୋମାନୁପାତି। ତ ଯେହେତୁ ପୃଥିବୀର ବସ୍ତୁତ୍ୱ ସେଓ ବସ୍ତୁତ୍ୱ ଠାରୁ ଯଥେଷ୍ଟ ବେଶୀ। ତେଣୁ ସେଓର ଆକର୍ଷଣ ବଳ ଦ୍ୱାରା ପୃଥିବୀର କ'ଣ ଅତି ଅଳ୍ପ ଗତିଟା ଅତି ଅଳ୍ପ ଆଉ ନଗଣ୍ୟ। ବୁଝିହେଉଛ ନା ନାହିଁ? ତ୍ୱରଣ ସୃଷ୍ଟି ହୁଏ। ବୁଝିହେଉଛି ନା ନାହିଁ? କ'ଣ କହିଲା? ପୃଥିବୀର ବସ୍ତୁତ୍ୱ ସେଓ ବସ୍ତୁତ୍ୱଠାରୁ ଯଥେଷ୍ଟ ବେଶୀ ନା ବେଶୀ ନୁହଁ? ଗୋଟେ ସେଓର ଓଜନଟା, ବସ୍ତୁତ୍ୱଟା କେତେ ହେବ? ଗୋଟେ ପୃଥିବୀର ବସ୍ତୁତ୍ୱ କେତେ ହେବ? ତାମାନେ ତାଠାରୁ ବହୁତ ବେଶୀ ହେଉଛି ପୃଥିବୀର ବସ୍ତୁତ୍ୱ। ବୁଝି ହେଉଛି ନା ବୁଝି ହେଉନି? ଯେହେତୁ ପୃଥିବୀର ବସ୍ତୁତ୍ୱଟା ଅଧିକ, ତେଣୁ ସେଓ ଯେତେବେଳେ ତା'ର ଆକର୍ଷଣ ବଳ ଦ୍ୱାରା ପୃଥିବୀ ଅତି ଅଳ୍ପ ନଗଣ୍ୟ ହେବ ନା ନାହିଁ? ତା ଗତିଟା ତ ତା'ର ଅଳ୍ପ ଓ ନଗଣ୍ୟ ତ୍ୱରଣ ସୃଷ୍ଟି ହୁଏ। ତେଣୁ ପୃଥିବୀ ସେଓ ଆଡ଼କୁ ଗତି କରିପାରେ ନା, ଜଣାପଡ଼େ ନା। ସବୁବେଳେ ସେଓ ପୃଥିବୀ ଆଡ଼କୁ ଗତି କରେ। ବୁଝିହେଉଛି ନା ବୁଝିହେଉନି? ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ, ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ବୁଝିହେଉଛି ନା ନାହିଁ? ମାତ୍ର ଏହି ପୃଥିବୀର ମହାକର୍ଷଣ ବଳକୁ ଏକ ବିଶେଷ ନାମ ଦିଆହେଇଛି, ଯାହାକି ମାଧ୍ୟାକର୍ଷଣ ବଳ କୁହାଯାଏ, ଫୋର୍ସ ଅଫ୍ ଗ୍ରାଭିଟି। ବୁଝିହେଉଛି ନା ନାହିଁ? ତାହେଲେ ଏଠି କ'ଣ କୁହାଗଲା, ବୁଝିବାକୁ ଚେଷ୍ଟା କର। ଫୋର୍ସ ଅଫ୍ ମାଧ୍ୟାକର୍ଷଣ ବଳ କାହାକୁ ଗଲା? ତା ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ତାହେଲେ କ'ଣ ହେଲା? ମହାକର୍ଷଣ ବଳ। ଆଉ ସେ ଯେଉଁ କ'ଣ ଯେ ପୃଥିବୀର ମହାକର୍ଷଣ ବଳକୁ ଗୋଟେ ବିଶେଷ ନାମ ହେଇଛି। ପୃଥିବୀର ମାଧ୍ୟାକର୍ଷଣ ବଳ, ପୃଥିବୀର ଯେଉଁ ଅଛି ବଳକୁ ଆମେ ମାଧ୍ୟାକର୍ଷଣ ବଳ ବୋଲି କହିବା। ବୁଝିହେଉଛି ନା ବୁଝିହେଉନି? ତାପରେ ଆମେ ଜାଣିବା, ପଢ଼ିବା ସାର୍ବଜନୀନ ମହାକର୍ଷଣ ନିୟମ, ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ୍। କ'ଣ ନା ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ବୁଝିହେଉଛି ନା ନାହିଁ? ଏହି ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଏବଂ ସେମାନଙ୍କର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। କ'ଣ କହିଲା? ଆମେ ଭଲରେ ବୁଝିବା ଜିନିଷଟାକୁ। କ'ଣ ହେଇଛି ନା ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁ ନିଜ ଆଡ଼କୁ ଆକର୍ଷଣ କରେ। ତାହେଲେ ସେ ନିୟମ କହୁଛି ଯେ ବସ୍ତୁ ଦ୍ୱୟର ଗୁଣଫଳ ସହ ସମାନୁପାତୀ। ଏ ଯେଉଁ ଆକର୍ଷଣ ବଳଟା ଦୁଇଟି ବସ୍ତୁର ତା'ର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଆଉ ତା'ର ଦୂରତା, ତା'ର ବସ୍ତୁତ୍ୱ ମଧ୍ୟ ଯେଉଁ ତା ଭିତରେ ଦୂରତା, ତା'ର ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ଏଇଠି ଆମେ ଦେଖିବା କ'ଣ ସିଏ କହୁଛି। ଦେଖିବା ଏଠି କ'ଣ ଦେଇଛି ନା କହିଲା ଯେ ଗୋଟେ ସେ ଯେଉଁ ବଳ ସୃଷ୍ଟି ହୁଏ, ଏ ବଳଟି ଯେ ଏଫ୍ is equal two, ସେ କହିଲା ଯେ କାହା ସହିତ? ଦୁଇଟି ବସ୍ତୁତ୍ୱର ଗୁଣଫଳ ସହିତ ସମାନ। ଏମ୍ ଇଣ୍ଟୁ ଏମ୍ ମାନେ, ସରି, ଏଫ୍ଟା ସମାନୁପାତୀ, ଦୁଇଟି ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ। ଏଟା ତ ଇକ୍ୱେସନ୍ 1 କହିଲା। 2ରେ କହିଲା ସେଇ ବଳଟି ପ୍ରତିଲୋମପାତୀ କାହା ସହିତ? ଯେ 1 ବାଇ ଡି ସ୍କୋୟାର, ମାନେ ତା'ର ଦୂରତା, ଡିଷ୍ଟାନ୍ସ ଯେଉଁଟା, ଦୂରତାର ବର୍ଗ ସହିତ ପ୍ରତିଲୋମପାତୀ। ଦେଖ, ପ୍ରଥମେ କହିଲା ଯେ କାହା ସହିତ? ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ। ତାପରେ କହିଲା ଯେ ବଳଟି ଦୂରତାର ପ୍ରତିଲୋମପାତୀ। ତାହେଲେ 1 2ରେ ଆମେ କ'ଣ ଜାଣିଲେ? ଆମେ ଏ ସମୀକରଣ 1 2 ଆମେ ଜାଣିଲେ ଯେ ଏଫ୍ is କ'ଣ proportional to m into n divided by d square। ଯଦି ଆମେ ତାକୁ ଏପରି ଲେଖିବା, ଏଫ୍ is equal two ସ୍ଥିରାଙ୍କ G m into small m by d square। ଏଇ ଜିଟା ହେଉଛି ଆମର ହେଉଛି ଏକ ସମାନୁପାତୀ ସ୍ଥିରାଙ୍କ। ବୁଝିହେଉଛି, ବୁଝିହେଉନି? ପ୍ରଥମେ ସେ କହିଲା ଫୋର୍ସଟି ବସ୍ତୁତ୍ୱ ଗୁଣଫଳ, ଦୁଇଟି ବସ୍ତୁତ୍ୱର ଗୁଣଫଳ। ମନେକର ଦୁଇଟି ବସ୍ତୁତ୍ୱ ଏମ୍, ଇଏ ଗୋଟେ ବସ୍ତୁତ୍ୱ, ଇଏ ଗୋଟେ ବସ୍ତୁତ୍ୱ। ବୁଝିହେଉଛି ନା ନାହିଁ? ଦେଖ, ମୋ କହିବା କଥା, ଇଏ ଗୋଟେ ବସ୍ତୁତ୍ୱ, ଇଏ ଗୋଟେ ବସ୍ତୁତ୍ୱ। ବୁଝିହେଉଛି ନା ବୁଝିହେଉନି? ଏ ଗୋଟେ ବସ୍ତୁତ୍ୱ, ବି ଗୋଟେ ବସ୍ତୁତ୍ୱ। ୟାଙ୍କ ଭିତରେ ଆର ଯେତିକି ମାସ୍ ଥିବ, ଆର ଗୋଟେ ମାସ୍ ଥିବ, ଏ ଦୁଇଟି ମାସ୍ର ଗୁଣଫଳ ସହିତ ସମାନୁପାତୀ। ଆଉ ତାଙ୍କ ଭିତରେ ଯେଉଁ ଦୂରତା ଥିବ, ଡିଷ୍ଟାନ୍ସ, ବୁଝିହେଉଛି ନା ନାହିଁ? ଏଇ ଯେଉଁ ଏଇ କେନ୍ଦ୍ରରୁ ଏ କେନ୍ଦ୍ର ଭିତରେ ଯେଉଁ ଦୂରତା ଥିବ, ଏ ଦୂରତାର ବର୍ଗର ସହିତ ପ୍ରତିଲୋମପାତୀ। ତ ଏଇ ଫର୍ମୁଲା ଅନୁସାରେ ତାହେଲେ ଫୋର୍ସଟା କ'ଣ ହେଲା? ମାସ୍ ଇଣ୍ଟୁ ମାସ୍ ପ୍ରଥମ ହେଲା କ'ଣ ସମାନୁପାତୀ, ତାପରେ ହେଲା ଦୂରତାର ବର୍ଗ ସହିତ ପ୍ରତିଲୋମପାତୀ। ତ ଏଇ ସମୀକରଣ 1 2ରେ ଆମେ ଜାଣିଲେ F is equal to capital G m into m by d square। ବୁଝିହେଉଛି ନା? ଏ ଜିଟା ହେଉଛି ଆମର ସମାନୁପାତିକ ସ୍ଥିରାଙ୍କ। ତାହେଲେ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ଆକୁ କୁହାଯାଏ। ବା କ'ଣ କୁହାଯାଏ? ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବୋଲି କୁହାଯାଏ। ତ ଜିର ମୂଲ୍ୟ କେତେ? ଏଇ ଯେଉଁ ସ୍ଥିରାଙ୍କ ଜିର ମୂଲ୍ୟ, ଜି is equal to, ତା'ର ମୂଲ୍ୟ ହେଉଛି 6.673 into 10 to the power -11 newton meter per kilogram square। ବୁଝିହେଉଛି ନା ନାହିଁ? ତ ଏଠି ଆମେ ଦେଖି ବି ପାରିବା। ଦେଖ, ତାହେଲେ ଜିର ମୂଲ୍ୟ ସେ ଜି ହେଉଛି କ'ଣ? ଏଇଠି ତ ବହିରେ ଦେଇଛି, ଆରାମସେ ବୁଝି ହେବ। ପ୍ରଥମେ ସେ ଏମ୍ର ଫୋର୍ସଟା କ'ଣ ହେଇଛି? କ'ଣ ପ୍ରଥମେ ସମାନୁପାତି, ତା ପ୍ରତିଲମ୍ବପାତି। ତ ଏଇଠି ସୂତ୍ର ଦେଇଛି ଯେ ଆମେ କ'ଣ ପାଇଲେ? F is equal to G, mass into mass by ଡିର square ବା ଦୂରତାର ସ୍କୋୟାର। ତ ଇଏ ହେଉଛି ସାର୍ବଜନୀନ ସ୍ଥିରାଙ୍କ। ତ ତା'ର ମୂଲ୍ୟଟି ଏଇଠି ଦେଇଛି ପିଲାମାନେ। ଏଇଠି ଜିର ମୂଲ୍ୟ ଦେଇଛି। ବୁଝୁଛ ନା ବୁଝୁନି? ଏଠି ବି 6.673 into 10 to power -11 newton meter square per kilogram square। ଯଦି ଦେଖ, ପ୍ରଥମ ଏ ବସ୍ତୁର ମାସ୍ ଆଉ ବି ବସ୍ତୁର ମାସ୍ ଯଦି 1 କିଗ୍ରା ହୁଏ, ଡିଷ୍ଟାନ୍ସ ଯଦି 1 ମିଟର ହୁଏ, ତେବେ ତାହେଲେ ବଳ କେତେ ହେବ? ତାହେଲେ ବଳଟି ଜିର ମୂଲ୍ୟ ଯାହା, ବୁଝିହେଉଛି ନା ନାହିଁ? ଜିର ମୂଲ୍ୟ ଯାହା, ତାହେଲେ ବଳଟି ସେଇଆ ହିଁ ହେବ। ତାହେଲେ କେତେ ହେବ? ଫୋର୍ସଟା ହେବ ଜି ସହିତ ସମାନ। ତା ମାନେ ୟାକୁ ଇଏ ଯେଉଁ ବଳଟି ବହୁତ, ଦେଖ ପିଲାମାନେ, ମହାକର୍ଷଣ ବଳର ପରିମାଣ ବହୁତ କମ୍। କାରଣ ବସ୍ତୁତ୍ୱ 1 କିଗ୍ରା, ତ ଦୁଇଟି ବସ୍ତୁତ୍ୱ 1 1 କିଗ୍ରା, ଦୂରତା ବି 1 ମିଟର। ତା ସର୍ବନିମ୍ନ ଏଇଟା ମହାକର୍ଷଣ ବଳ ବହୁତ କମ୍ ନା ନାହିଁ? ତ ୟାକୁ ଆମେ ଦୁର୍ବଳ ବଳ ମଧ୍ୟ କହିପାରିବା। ବୁଝୁଛ ନା ବୁଝୁନି? ତାପରେ ସାର୍ ଆଇଜାକ୍ ନ୍ୟୁଟନଙ୍କ ବିଷୟରେ କୁହାହେଇଛି ଯେ ଆମେ ପିଲାମାନେ ପଢ଼ିବା ତାଙ୍କ ବିଷୟରେ, କାରଣ ସେ ସର୍ଟ କୋଶ୍ଚିନ୍ ବି ଏଇ ବିଷୟରେ କିଛି ଆସେ ତାଙ୍କ ବିଷୟରେ। ସାର୍ ଆଇଜାକ୍ ନ୍ୟୁଟନ ଇଂଲଣ୍ଡର ଗ୍ରାନ୍ଥାମ୍ ସହରର ନିକଟସ୍ଥ ଉଇଲ୍ସଥର୍ପ ଠାରେ ଜନ୍ମଗ୍ରହଣ କରିଥିଲେ। ବୁଝିଲେ ନାହିଁ? ତାହେଲେ କେଉଁଠି ଜନ୍ମଗ୍ରହଣ କରିଥିଲେ ଯେ ପ୍ରଶ୍ନ ଆସିବ, ଗାନ୍ଥାମ୍। କ'ଣ କହିଲି? ଗାନ୍ଥାମ୍ ସହରର ଉଇଲ୍ସଥର୍ପ ଠାରେ ଜନ୍ମଗ୍ରହଣ କରିଥିଲେ। ବୁଝୁଛ ନା ନାହିଁ? ବିଜ୍ଞାନର ଇତିହାସରେ ତାଙ୍କୁ ସବୁଠାରୁ ପ୍ରଭାବଶାଳୀ ତତ୍ତ୍ୱବିଦ ବୋଲି କୁହାଯାଏ। ସେ ଏକ ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ତାଙ୍କୁ ଚାଷ କାର୍ଯ୍ୟ ଆସୁନଥିଲା। 1661 ମସିହାରେ କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟଠାରୁ ଉଚ୍ଚଶିକ୍ଷା ପାଇଁ ତାଙ୍କୁ ପଠାଯାଇଥିଲା। 1665 ମସିହାରେ କ୍ୟାମ୍ବ୍ରିଜ୍ରେ ପ୍ଲେଗ୍ ରୋଗ ବ୍ୟାପିବାରୁ ନ୍ୟୁଟନ୍ ଏକ ବର୍ଷ ପାଇଁ ଛୁଟି ନେଲେ। ସେହି ଛୁଟି ସମୟ ଭିତରେ ସେଓଟି ଉପରକୁ ନଯାଇ ଗଛ ତଳକୁ ପଡ଼ିବା ଘଟଣା ତାଙ୍କୁ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଆକର୍ଷଣ ବିଷୟରେ ଭାବିବାକୁ ପ୍ରେରଣା ଦେଲା ଓ ପରେ ସେ ମହାକର୍ଷଣ ବଳକୁ ଆବିଷ୍କାର କରିଥିଲେ। ବୁଝୁଛ ନା ବୁଝୁନି? ତ ଇଏ ହେଉଛି ସାର୍ ଆଇଜାକ୍ ନ୍ୟୁଟନଙ୍କ ବିଷୟରେ। ତାପରେ କିଛି ଉଦାହରଣ ଦିଆଯାଇଛି। ଉଦାହରଣ 7.1। ପୃଥିବୀ ଚନ୍ଦ୍ରର ବସ୍ତୁତ୍ୱ ଯଥାକ୍ରମେ 6 into 10 to power 24 କିଗ୍ରା ଆଉ ଚନ୍ଦ୍ରର ବସ୍ତୁତ୍ୱ ହେଇଛି 7.4 into 10 to power 22 କିଗ୍ରା ଅଟେ। ତ ଏଠି ମନେ ରଖିବା, ଯଦି ଉଭୟଙ୍କ ଦୂରତା ଦେଇଛି 3.84 into 10 to power 5 kilometer ହୁଏ, ତେବେ ପୃଥିବୀ ଦ୍ୱାରା ଚନ୍ଦ୍ର ଉପରେ ପ୍ରଯୁକ୍ତ ମାଧ୍ୟାକର୍ଷଣ ବଳ ପରିମାଣ କ'ଣ କଳ୍ପନା କ'ଣ କଳନା କର। ତାହେଲେ କ୍ୟାପିଟାଲ ଜିର ମୂଲ୍ୟ ଦେଇଛି 6.7 into 10 to power -11 newton meter square per kilogram square। ଆମେ ଏଠି ବାହାର କରିବା, ତାହେଲେ ମାଧ୍ୟାକର୍ଷଣ ବଳ ଫୋର୍ସଟା ବାହାର କରିବା। ତ ପିଲାମାନେ, ପୃଥିବୀର ବସ୍ତୁତ୍ୱ କେତେ? ଏଠି ଆମେ ସବୁ ଜିନିଷ ଭଲରେ ବୁଝିବା। ପୃଥିବୀର ବସ୍ତୁତ୍ୱ ମାସ୍ ହେଇଛି 6 into 10 to power 24। ଏଇଟା ବି ମନେ ରଖିବାକୁ ପଡ଼ିବ କେତେବେଳେ ସର୍ଟ କୋଶ୍ଚିନ୍ ପାଇଁ। ଚନ୍ଦ୍ରର ବସ୍ତୁତ୍ୱ ଦେଇଛି 7.4 into 10 22, ଦୂରତା ବି ଦେଇଛି। ବୁଝିହେଉଛି ନା ନାହିଁ? ଦୂରତା ଦେଇଛି 3.84 into 10 to power 5 kilometer। କିଲୋମିଟରକୁ ଆମେ ମିଟର କରିଦେବା, ବୁଝିଲା? ତାହେଲେ କେତେ ହେଇଯିବ? 10 ଟୁ ପାୱାର 5 ଅଛି, 10 ଟୁ ପାୱାର 8 ହେଇଯିବ। ବୁଝିହେଉଛି ନା ନାହିଁ? ତାହେଲେ ଆମେ ଚନ୍ଦ୍ରର, ଆମେ ଜାଣିଛେ ଫର୍ମୁଲା ଅନୁସାରେ ଏଫ୍ is equal to କ'ଣ ହେବ? G M M by D square। M କହିଲେ କ'ଣ? ମାସ୍ ଇଣ୍ଟୁ ମାସ୍, ମାନେ ଦୁଇଟି ବସ୍ତୁର ବସ୍ତୁତ୍ୱର ଗୁଣଫଳ ଡିଭାଇଡେଡ଼ ବାଇ ଦୂରତାର ବର୍ଗ ସହିତ ସମାନ। ପୁରା ମନେ ରଖିବା। ତାହେଲେ ମାଧ୍ୟାକର୍ଷଣ ଯେଉଁ ବଳଟା ସୃଷ୍ଟି ହେଉଛି, ତାମାନେ is equal G, ବୁଝିହେଉଛି ନା ନାହିଁ? ତାହେଲେ କ'ଣ? G M M by D square। ତାହେଲେ ମୂଲ୍ୟ ପକାଇଦେବା। ତ ଏଠି ମୂଲ୍ୟ ପକାଇଲେ ସବୁ ଜିର ମୂଲ୍ୟ, ଏମ୍ର ମୂଲ୍ୟ, ଏମ୍ର ମୂଲ୍ୟ ବାଇ ଡିର ସ୍କୋୟାର, ମାନେ ଦୂରତାର ସ୍କୋୟାର। ଆମେ ଏଇଟାକୁ କାଲକୁଲେଟ୍ କରିକିନା କଲା ପରେ ଆମେ ଏଇ ମୂଲ୍ୟଟା ପାଇବା। କ'ଣ? 2.01 into 10 to power 20 newton। ବୁଝି ହେଉଛି ନା ନାହିଁ? ତାହେଲେ ଯଦି ସର୍ଟ କ୍ୱେଶ୍ଚନ୍ ଆସିବ, ପୃଥିବୀ ଓ ଚନ୍ଦ୍ର ଉପରେ ପ୍ରୟୋଗ କରୁଥିବା ବଳ, ପୃଥିବୀ ଚନ୍ଦ୍ର ଉପରେ ପ୍ରୟୋଗ କରୁଥିବା ବଳର ପରିମାଣ କେତେ? ଡାଇରେକ୍ଟ ଆମେ କ'ଣ କହିପାରିବା? 2.01 into 10 to power 20 newton। ବୁଝିଲ ନାହିଁ? ତ ଇଏ ହେଉଛି କ'ଣ ପୃଥିବୀ ଆଉ ଏଇ ଯେଉଁ କ୍ୱେଶ୍ଚନ୍ର ଇଏ। ତ ଏଥିରେ ବିଭିନ୍ନ ବହୁତ ସର୍ଟ କ୍ୱେଶ୍ଚନ୍ ଯେ ପୃଥିବୀର ବସ୍ତୁତ୍ୱ ହେଉ, ଚନ୍ଦ୍ରର ବସ୍ତୁତ୍ୱ ହେଉ ବା କ୍ୟାପିଟାଲ ଜିର ମୂଲ୍ୟ, ତା ବାହା ତାଙ୍କ ଭିତରେ ଡିଷ୍ଟାନ୍ସ, ପୃଥିବୀ ଚନ୍ଦ୍ର ଭିତରେ ଦୂରତା କେତେ, 3.84 into 10 to power 5 meter କୁହ ବା 10 ଟୁ ପାୱାର 5 କିଲୋମିଟର କୁହାଯାଉ। ବୁଝିହେଉଛି ନା ବୁଝିହେଉନି? ତ ତାପରେ ଲେଖା ହେଇଛି, କ'ଣ କୁହାହେଇଛି ଯେ ମହାକର୍ଷଣ ନିୟମର ଗୁରୁତ୍ୱ କ'ଣ ନା ମହାକର୍ଷଣ ବଳ ଏକ ଦୁର୍ବଳ ବଳ। ମାତ୍ର ମହାକାଶର ଗ୍ରହ, ନକ୍ଷତ୍ର ଓ ଅନ୍ୟାନ୍ୟ ଜଡ଼ୀୟ ବସ୍ତୁର ଅବସ୍ଥାନ, ଗତି ଏହି ବଳ ଉପରେ ନିର୍ଭର କରିଥାଏ। ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କ'ଣ କରିଛୁ। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୂର୍ଣ୍ଣନ କରୁଛି। ଯେଉଁ ଜିନିଷଟା କହିଲି ଯେ ତାର କୋଶ୍ଚିନ୍ ଥିଲା, କ'ଣ ପାଇଁ ଏ ଜିନିଷ ହେଇପାରୁଛି? ତ ଏହା ମହାକର୍ଷଣ ବଳର ଯୋଗୁଁ ହିଁ ଏ ଜିନିଷ ହେଇପାରୁଛି। ବୁଝିହେଉଛି ନା ବୁଝିହେଉନି? ତ ତାପରେ ଆମେ ଯେ ଏଇଟା, ତାପରେ ଆମେ ମୁକ୍ତ ପତ୍ତନ ପଢ଼ିବା ଯେ ଆଜି ଏଇଠି ଆମେ ରଖିବା ଯେ କ'ଣ କ'ଣ ପଢ଼ିଲେ ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିଦେବା। ଯେ ଆମେ ପ୍ରଥମେ ଜାଣିଲେ ଯେ ଗ୍ରାଭିଟେସନ୍, ମହାକର୍ଷଣ କାହାକୁ କୁହାଯାଏ, କିଏ ମହାକର୍ଷଣ ବଳର ଇଏ କରିଥିଲେ, ଅନୁଧ୍ୟାନ କରିଥିଲେ? Sir Isaac Newton. ତାପରେ ଆମର କେନ୍ଦ୍ର ଭିସାରୀ ବଳ, କେନ୍ଦ୍ର ଭିସାରୀ ବଳ କାହାକୁ କୁହାଯାଏ ସେଇଟା ଜାଣିଲେ। ତାପରେ ବଳ କିପରି କ'ଣ ହେଲା। ତାପରେ ଆମେ ସାର୍ବଜନୀନ ମହାକର୍ଷଣ ବଳର ନିୟମ ବିଷୟରେ ପଢ଼ିଲେ। ବୁଝୁଛ ନା ନାହିଁ? ତ ରହୁଛି, ଧନ୍ୟବାଦ।